ଲୋକାର୍ପିତ ହେଲା ଅଞ୍ଜଳି ପଣ୍ଡାଙ୍କ କବିତା ସଂକଳନ ମୋ ଝରକାରୁ। ଭାବଗର୍ଭକ ବିଷୟବସ୍ତୁ ଓ ଉଚ୍ଚକୋଟୀର ଶବ୍ଦ ସଂଯୋଜନା ପାଠକଙ୍କ ମନକୁ ବେଶ ଛୁଇଁବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ସାରସ୍ୱତ ସାଧକ ତଥା କବୟିତ୍ରୀ, ସମାଜସେବୀ, କବି, ଗାଳ୍ପିକା ଅଞ୍ଜଳି ପଣ୍ଡାଙ୍କ ଅଷ୍ଟମ ପୁସ୍ତକ ତଥା ଚତୁର୍ଥ କବିତା ସଂକଳନ ମୋ ଝରକାରୁ କବିତୀର୍ଥ ଶାନ୍ତିକାନନ ପରିସରରେ ଲୋକାର୍ପିତ ହୋଇଯାଇଛି। ଶିଳ୍ପୋଦ୍ୟୋଗୀ ତଥା ସମାଜସେବୀ ସୁଧାସିନ୍ଧୁ ପଣ୍ଡା ଏଥିରେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀମତୀ ପଣ୍ଡାଙ୍କ କବି ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା ଓ ଲେଖିକା ଅରୁଣା ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କବିତା ସଂକଳନର ବିଭିନ୍ନ କବିତାର ଭାବଗର୍ଭକ ବିଷୟବସ୍ତୁ ଓ ଶବ୍ଦ ସଂଯୋଜନା ବେଶ୍ ଉଚ୍ଚକୋଟୀର ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ହରିଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କବି ଦୀପକ ବୋଷ ପ୍ରାକଥା ରଖିଥିଲେ। କବିତା ସଂକଳନର ରଚୟିତା କବି ଅଞ୍ଜଳି ପଣ୍ଡା ଏଥିରେ ମଞ୍ଚାସୀନ ହୋଇ ନିଜର ଲେଖକୀୟ ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ କାର୍ଯ୍ୟକ୍ରମରେ ମଞ୍ଚ ଆହ୍ୱାନ କରିଥିବାବେଳେ କଲ୍ୟାଣୀ ନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତପନ ରାୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବହୁ ସାରସ୍ୱତ ସାଧକ, କବି, ଗାଳ୍ପିକ, ଲେଖକ, ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।